ଆଜିର ସକାଳଟା ମୋର କପେ ଗରମା ଗରମ ଚା ପିଇ ଆରମ୍ଭ ହେଇଥିଲା। ମାଜିବା ପାଇଁ ଏତେ ଗୁଡ଼ାଏ ବାସନ ପଡ଼ିଥିବାର ଦେଖି ମୋର ପୁରା ମୁଣ୍ଡ ବୁଲେଇ ଦେଇଥିଲା। ପିଲାବେଳର ବୁମ୍ ସାକାଲାକାର ମୋର କିଛି ଯାଦୁ ମନେ ପଡ଼ିଗଲା। ଯାଦୁ ସାହାଯ୍ୟରେ ଦେଖୁନାହାନ୍ତି ସବୁ ବାସନ ସଫା ହେଇଗଲା। ତାପରେ ମୁଁ ଯାଇ ରୋଷେଇ କଲି। ପେଟକୁ ମୋର ଥଣ୍ଡା କରିବା ପାଇଁ ପଖାଳ କଂସାଏ ବାଢ଼ି ବସି ଯାଇଥିଲି। ଆଇନା ଆଗରେ ମୁହଁ ଦେଖିଲା ବେଳକୁ କାମ କରି କରି ହାଲତ ମୋର ପୁରା ଖରାପ ହେଇଯାଇଛି। ଆସନ୍ତୁ ଦେଖିବା 5-10 ଟଙ୍କିଆ ଜିନିଷରେ ମୁଁ ନିଜକୁ କେମିତି ସଜେଇ ଦଉଛି। ଯାହା ଯାହା ଦରକାର ସବୁ ସଜାଡ଼ି ଦେଲି। ଆଇନା ଆଗରେ ଯାଇ ବସି ପଡ଼ିଲି। ଏଇ 10 ଟଙ୍କିଆ ପନ୍ସ କ୍ରିମ୍ ଟିକେ ହାତରେ ନେଲି। ଭଲ ଭାବରେ ଗାଲରେ ତାକୁ ମୋର ଘଷି ଦେଇଥିଲି। ତାପରେ ତ 10 ଟଙ୍କିଆ ପନ୍ସ ପାଉଡରକୁ ଝାଡ଼ି ଆଣିଲି। ପାଉଁଶ ବୋଳିଲା ପରେ ମୁହଁ ସାରା ସବୁ ବୋଳି ଦେଇଥିଲି। ମୋର ଏଇ ବଡ଼ ବଡ଼ ଆଖି ଦିଟାକୁ ଆଇଲାଇନର ଆଉ କାଜଲ ଲଗେଇ ସଜେଇ ଦେଇଥିଲି। ଏବେ ହାତରେ ଲିପଷ୍ଟିକ୍ ନେଲି। ଓଠରେ ତାକୁ ଘଷି ପକେଇଲି। 5 ମିନିଟରେ 10 ଟଙ୍କିଆ ମେକଅପ୍ ଲଗେଇ ମୁଁ ଏବେ ନିଜକୁ ସଜେଇ ସାରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ମୁଁ ଅନୁରୋଧ କରୁଛି।